ଯେଉଁ ଘରର ସଦସ୍ୟମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସର୍ବପ୍ରଥମେ ଜୋତା ବା ଚପଲ ବା ଝାଡ଼ୁ ଦେଖିଥାନ୍ତି, ସେ ଘରର ଲୋକର ଭାଗ୍ୟ କେବେ ବି ପରିବର୍ତ୍ତନ ହୋଇନଥାଏ। ଆହୁରି ତା ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ତେଣୁ କେବେ ବି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଝାଡ଼ୁ କି ଚପଲ କି ଜୋତା ରଖନ୍ତୁ ନାହିଁ। ଦ୍ୱିତୀୟ କାମଟି, ପ୍ରତ୍ୟେକ ଦିନ ଆପଣମାନେ କିଛି ଖାଦ୍ୟ ନିଜ ବାରିପଟରେ ବା ଘର ସାମ୍ନାରେ ରଖିଦିଅନ୍ତୁ, ଯାହାକୁ କି ପଶୁପକ୍ଷୀମାନେ ଖାଇବେ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଯଦି ଆମେମାନେ ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ପ୍ରଦାନ କରିବା, ତାହା ଅପ୍ରତ୍ୟକ୍ଷ ରୂପରେ ଦେବାଦେବୀମାନଙ୍କୁ ହିଁ ଅର୍ପଣ କରିବା ସହ ସମାନ ହୋଇଥାଏ। କେବଳ ଯେ ଗୋମାତାଙ୍କୁ ଦେବା ଉଚିତ ଏବଂ ଅନ୍ୟ ପଶୁପକ୍ଷୀମାନଙ୍କୁ